ପିଲାମାନେ ଆଜି ଆମେ ଗପ ମାଧ୍ୟମରେ କ୍ଷେତ୍ରର ପରିସୀମା को ମାପିବା। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ ମୁଣ୍ଡରେ ଦୁଇଟି ବଡ଼ ପୋଖରୀ ହୀରାସାଗର ଓ ମୋତିସାଗର। ଜଙ୍ଗଲରେ ରହୁଥିବା ଦୁଇ ସାଙ୍ଗ ଠେକୁଆ ଓ କୋକିଶିଆଳ ଦୁହେଁ ଭାରି ସାଙ୍ଗ। ସେମାନେ ଦୁହେଁ ପ୍ରତିଦିନ ପୋଖରୀ ହୁଡ଼ାରେ ଖାଦ୍ୟ ସଂଗ୍ରହ କରି ଖାଆନ୍ତି। ଦିନେ ଗଛ ମୂଳରେ ବସି ଗପସପ କରୁଥିବା ସମୟରେ ହଠାତ୍ କୋକିଶିଆଳ କହିଲା, ଆରେ ସାଙ୍ଗ, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। ଠେକୁଆ କହିଲା, ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। ଦୁହେଁଙ୍କ ଭିତରେ ଏହି କଳିକୁ ସମାଧାନ କରିବା ପାଇଁ ବିଲୁଆ ନନାକୁ ଡାକିଲେ ଏବଂ ସେ ଏକ ବଡ଼ ମାପ ଫିତା ଆଣି ପୋଖରୀ ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପି ମିଶାଇ ଦେଲା। ବିଲୁଆ ନନା ଦୁହେଁଙ୍କୁ କହିଲା, କିଏ ବେଶୀ ବାଟ ବୁଲିଛି ଏବେ ଜଣାପଡ଼ିବ। ବିଲୁଆ ନନା ହୀରାସାଗର ପୋଖରୀ ଚାରିପାଖର ଲମ୍ବ ବା ଦୈର୍ଘ୍ୟ ମାପି ମିଶାଇଲା। ପୋଖରୀ ହୁଡ଼ାର ଦୈର୍ଘ୍ୟ ହେଲା 130 ମିଟର ଯୁକ୍ତ 280 ମିଟର ଯୁକ୍ତ 125 ମିଟର ଯୁକ୍ତ 295 ମିଟର। ଏହି ସବୁକୁ ମିଶାଇ ଦେଲା ପରେ ବିଲୁଆ ନନା ହୀରାସାଗର ପୋଖରୀ ହୁଡ଼ାର ଦୈର୍ଘ୍ୟ ପାଇଲା ନା 830 ମିଟର। ତେଣୁ ଠେକୁଆ ପ୍ରତ୍ୟେକ ଦିନ 830 ମିଟର ବୁଲେ ବୋଲି ଜଣା ପଡ଼ିଲା। ସେହିପରି ବିଲୁଆ ନନା ମୋତିସାଗର ପୋଖରୀ ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପି ମିଶାଇଲା। ମୋତିସାଗର ପୋଖରୀ ହୁଡ଼ାର ଦୈର୍ଘ୍ୟ ହେଲା 140 ମିଟର ଯୁକ୍ତ 275 ମିଟର ଯୁକ୍ତ 120 ମିଟର ଯୁକ୍ତ 260 ମିଟର। ଏହି ସବୁକୁ ମିଶାଇଲା ପରେ ବିଲୁଆ ନନା ମୋତିସାଗର ପୋଖରୀ ହୁଡ଼ାର ଦୈର୍ଘ୍ୟ ବା ଲମ୍ବ ପାଇଲା ନା 795 ମିଟର। ତେବେ କୋକିଶିଆଳ ପ୍ରତିଦିନ 795 ମିଟର ବୁଲେ ବୋଲି ଜଣା ପଡ଼ିଲା। ବିଲୁଆ ନନା ଏବେ ପଚାରିଲା, ଏଥର କୁହ, କିଏ ବେଶୀ ବାଟ ବୁଲେ? କୋକିଶିଆଳ କହିଲା, ଠେକୁଆ ସବୁଠାରୁ ବେଶୀ ବାଟ ବୁଲେ। ନା କେତେ? ନା 830 ମିଟର। ତେବେ ଆମେ ଏଠାରୁ କ'ଣ ଜାଣିଲୁ? ନା ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ବା ଲମ୍ବାର ସମଷ୍ଟିକୁ କ୍ଷେତ୍ରର ପରିସୀମା କୁହାଯାଏ। ଲମ୍ବ ବା ଦୈର୍ଘ୍ୟ ମାପ ବିଷୟରେ ଆଉ ଟିକେ ଅଧିକା ଜାଣିବା। ବଡ଼ ବଡ଼ କ୍ଷେତ୍ରର ସୀମାର ଲମ୍ବ ବା ଦୈର୍ଘ୍ୟକୁ ମାପିବା ପାଇଁ ମିଟର ଏକକ ବ୍ୟବହାର କରାଯାଏ ଏବଂ ଛୋଟ ଛୋଟ କ୍ଷେତ୍ରର ସୀମାକୁ ମାପିବା ପାଇଁ ସେଣ୍ଟିମିଟର ଏକକ ବ୍ୟବହାର କରାଯାଏ। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ଦିଆଯାଇଥାଏ ତେବେ ମିଟର ଏକକରେ ପ୍ରକାଶ କରାଯିବ ଏବଂ ସେଣ୍ଟିମିଟର ଏକକରେ ଥିଲେ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ଏବେ କୁହ, ଗୋଟିଏ କ୍ଷେତ୍ରର ଦୁଇଟି ବାହୁ ମିଟର ଏକକରେ ଅନ୍ୟ ଦୁଇଟି ବାହୁ ସେଣ୍ଟିମିଟର ଏକକରେ ଥିଲେ ତାର ପରିସୀମାକୁ କେଉଁ ଏକକରେ ପ୍ରକାଶ କରିବା? ନା ଆମେ ମିଟର ଏବଂ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ଆସ ତେବେ ଆବଦ୍ଧ ଚିତ୍ର ଗୁଡ଼ିକର ପରିସୀମା ମାପିବା। କ ଖ ଗ ତ୍ରିଭୁଜର ପରିସୀମା କେତେ? ନା ଆମେ ପ୍ରଥମେ ଏକ ତ୍ରିଭୁଜ ଅଙ୍କନ କରିବା।
ଏବଂ ସେଥିରୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ନେବା। କ ଖ ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ଏବଂ ଗ କ ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର ସମାନ 70 ସେଣ୍ଟିମିଟର। ତେବେ ତ୍ରିଭୁଜର ପରିସୀମା 70 ସେଣ୍ଟିମିଟର। ସେହିପରି କ ଖ ଗ ଘ ଆୟତଚିତ୍ରର ପରିସୀମା କେତେ? ଆୟତଚିତ୍ର ଏକ ଅଙ୍କନ କରିବା ଏବଂ ପ୍ରତ୍ୟେକ ବାହୁଗୁଡ଼ିକର ଦୈର୍ଘ୍ୟ ମାପି ନେବା। ତେବେ ଆସ ମାପିବା। କ ଖ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର, ଗ ଘ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ଏବଂ ଘ କ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ଏହି ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲା ପରେ ଆମେ ପାଇଲୁ 80 ସେଣ୍ଟିମିଟର। ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମକୁ ମନେ ରଖିବାକୁ ହେବ ନା 2 ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ସେହିପରି କ ଖ ଗ ଘ ବର୍ଗଚିତ୍ରର ପରିସୀମା କେତେ ଜାଣିବା। ପ୍ରଥମେ ଆମେ ଏକ ବର୍ଗଚିତ୍ର ଅଙ୍କନ କରିବା ଏବଂ ସେହି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ବାହାର କରିବା। ତେବେ ଆମେ ଏଠାରେ ପାଇଲୁ କ ଖ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର, ଖ ଗ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର, ଗ ଘ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ଏବଂ ଘ କ ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର। ଏହି ଚାରି ବାହୁର ଦୈର୍ଘ୍ୟକୁ ମିଶାଇ ଦେଲା ପରେ ଆମେ ପାଇଲୁ ନା 80 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ମନେ ରଖିବାକୁ ହେବ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ବର୍ଗଚିତ୍ରର ପରିସୀମା। ପିଲାମାନେ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ଶିଖିଲ। ସାଙ୍ଗମାନଙ୍କୁ ଶିଖାଇବାକୁ ହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କହିବ।